2500ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କଲେ ଆରସିଟି ଇନଷ୍ଟିଚ୍ୟୁଟ୍। ବଲାଙ୍ଗୀର ସ୍ପେପାଲି ସ୍ଥିତ ଥିବା ରୁରାଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ institute ତରଫରୁ ମାସ୍କ ବଣ୍ଟନ। ତେବେ ମହାମାରୀ କରୋନାର ସଚେତନତା ସହ ମୁକାବିଲା ପାଇଁ ମୁହଁରେ ମାସ୍କ ପିନ୍ଧିବା ପାଇଁ ଏବେ ସହର ମଧ୍ୟରେ ମାଗଣା ମାସ୍କ ବଣ୍ଟନ କରିଛନ୍ତି ଆରଟିସି ଇନଷ୍ଟିଚ୍ୟୁଟ୍ର କର୍ମଚାରୀ, ଯେଉଁଥିରେ ଏହି ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଲକ୍ଷ୍ମୀଧର ମଲ୍ଲିକଙ୍କ ନେତୃତ୍ୱରେ ଦିଆଯାଇଥିବା ବେଳେ ମୁନା ଶତପଥୀ, ସୁଧୀର ବେହେରା ସହରର ବିଭିନ୍ନ ସ୍ଥାନ ତଥା ଛକଗୁଡ଼ିକରେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାଗଣା ମାସ୍କ ବଣ୍ଟନ କରିଥିଲେ। ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ। ଲକ୍ଷ୍ମୀଧର ମଲ୍ଲିକ। ଆଜି ସହାୟତାର ହାତ ବଢ଼େଇଛନ୍, ମାସ୍କ ବଣ୍ଟନ କରିଛନ୍। ଆଜ୍ଞା। ତ ତମେ କେନ୍ କେନ୍ ଲୋକ ମାସ୍କ ଦିଆଯାଉଛି, ତମ କାଣା ରହିଛି ଆପଣ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ, ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ମାସ୍କ ଦେଉଛୁ। ଯେଉଁମାନେ ବ୍ୟବସାୟୀ, ମାସ୍କ ପିନ୍ଧି ନାହାନ୍ତି, ଆଉ ପିଲାମାନେ ଯେଉଁମାନେ ମାସ୍କ କିଣି ପାରିବା ପାଇଁ ଅସମର୍ଥ, ସେମାନଙ୍କୁ ଦେଉଛୁ। ଆଉ ରାସ୍ତାରେ ଗଲାବେଳେ ଯେଉଁମାନେ ମାସ୍କ ୟୁଜ୍ ନାହିଁ ଯେଉଁମାନଙ୍କର, ସେମାନଙ୍କୁ ଡାକିକି ତାଙ୍କୁ ଦେଉଛୁ ମାସ୍କ ପିନ୍ଧିବା ପାଇଁ। ମୋଟାମୋଟି ଭାବେ କେତୋଟି ମାସ୍କ ତାମାନେ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି? ମୋଟାମୋଟି ଆମର 2500, 3000 ପାଖାପାଖି ଆମେ ବଣ୍ଟନ କରୁ। ଏଇଟା ହାତ ତିଆରି ମାସ୍କ ନା କ'ଣ ତା କିଣିକି ଦେଉଛନ୍ତି? ଆମର ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେ ଟ୍ରେନିଂ ତାଙ୍କୁ ଯୋଗାଯୋଗ କରିକି ସେମାନେ ତିଆରି କରିଛନ୍ତି। ଏଇଟା ପିଲାମାନଙ୍କର, ଆମର ଟ୍ରେନିଂ ପିଲାମାନଙ୍କର ହାତ ତିଆରି ମାସ୍କ। Thank you. ଯାହାଫଳରେ ଲୋକେ ସଚେତନତା ହେବେ ଏବଂ ସୁରକ୍ଷିତ ରହିବେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାର ପରିଚୟ ଦେଇଛନ୍ତି ଆରଟିସି ଇନଷ୍ଟିଚ୍ୟୁଟ୍। ତେବେ ଏପର୍ଯ୍ୟନ୍ତ 2500 ମାସ୍କ ବଣ୍ଟନ କରିଥିବା ବେଳେ ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଶ୍ରୀ ଲକ୍ଷ୍ମୀଧର ମଲ୍ଲିକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।